ଧାରଣାରେ ଥାଇ ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ପୂଜା କଲେ। ପରିବାରରେ ନାରୀକୁ ଗୃହଲକ୍ଷ୍ମୀ କୁହାଯାଉଥିବା ବେଳେ ଆଜକୁ ଚାରି ଦିନ ହେଲାଣି ବୋହୂର ମାନ୍ୟତା ପାଇଁ ଶାଶୁଘର ବାହାରେ ଧାରଣା ଦେଉଛନ୍ତି ବ୍ରହ୍ମପୁରର ତପସ୍ୱିନୀ। ପ୍ରଥମରୁ ତାଙ୍କୁ ସମାଜସେବୀ ପ୍ରମିଳା ତ୍ରିପାଠୀ ସହଯୋଗ କରୁଥିବା ବେଳେ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ତେବେ ଆଜି ଅପରାହ୍ନରେ ବିଭିନ୍ନ ମହିଳା ସଂଗଠନ, ସ୍ଥାନୀୟ ବାସିନ୍ଦା, କିର୍ଣ୍ଣର ସଂଘ ପ୍ରଭୃତି ତପସ୍ୱିନୀଙ୍କ ପାଇଁ ଆଗକୁ ଆସିଛନ୍ତି। ତେବେ ଆସନ୍ତାକାଲି ଏନେଇ କୋର୍ଟ ପକ୍ଷରୁ ଶୁଣାଣି ଆସିପାରେ ବୋଲି ମଧ୍ୟ କୁହାଯାଇଛି। ଧୀରେ ଧୀରେ ଏବେ ସେଠି ମହିଳା କର୍ମୀମାନେ ଏକାଠି ହୋଇ ତାଙ୍କୁ ସାହସ ଜୁଟାଇଲେଣି। ଶୁଣନ୍ତୁ ତପସ୍ୱିନୀଙ୍କ ପାଇଁ ଆଗକୁ ଆସିଥିବା କିଛି ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା। ଆମେ ବରହମପୁର ୱାନ୍ BLF ବ୍ଲକ୍ ଲେଭେଲ୍ ଫେଡେରାଇଜେସନ୍ ମିଶନ ଶକ୍ତିରୁ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଜଏଣ୍ଟ ସେକ୍ରେଟାରୀ, ଭାଇସ୍, ଆମେ ସମସ୍ତେ ଆସିଛୁ ଏ ଝିଅକୁ କିଛି ନ୍ୟାୟ ପାଇ ମିଳିବା ପାଇଁ। ଏଠି କିଛି ନ୍ୟାୟ ନାହିଁ, ନାରୀ ପ୍ରତି ଦୁନିଆରେ ଆଉ ସମ୍ମାନ ନାହିଁ ହେଲା। ଏଇ ସରକାର କିଛି ଆମ କଥା ବି ବୁଝୁନାହାନ୍ତି। ଯଦି ଏ ଝିଅକୁ ନ୍ୟାୟ ନ ମିଳିବ ଆଗାମୀ ଭବିଷ୍ୟତରେ ଆମେ ପୁରା ଗଞ୍ଜାମ ଜିଲ୍ଲାର ବ୍ଲକ୍ ଫେଡେରାଇଜେସନ୍ର ସବୁ ମିଶନ ଶକ୍ତି ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସାନ୍ତ୍ୱନା ଦେଲୁ। ତାଙ୍କ ସହିତ ବୁଝିଲୁ ତାଙ୍କେ କ'ଣ ଆଗକୁ କିଛି କଲେକ୍ଟର ସାର୍ ବି ଡିସିସନ୍ ନେଇଛନ୍ତି କାଲିକି ତାଙ୍କୁ ଘରେ ରଖିବା ପାଇଁ, ସେ ଘରେ ରହି ଲଢ଼ିବା ପାଇଁ କହିଛନ୍ତି। ଯଦି କିଛି ନ ହେଉଛି ଆକ୍ସନ୍ ତାହେଲେ ଆମେ ଆଗାମୀ ଭବିଷ୍ୟତରେ ରାଜରାସ୍ତାରେ ଓହ୍ଲାଇବୁ ଆଉ ସେ ଝିଅକୁ ନ୍ୟାୟ ମିଳୁ। ଯଦି ଗୋଟେ ଶିକ୍ଷିତ ଲୋକ ହୋଇକରି ଏଭଳି ଅଶିକ୍ଷିତ ଅଭଦ୍ର କାମ କରିବେ, ନାରୀ ପ୍ରତି ଯଦି ସମ୍ମାନ ନାହିଁ ତାହେଲେ ବାଧ୍ୟ ହୋଇକି ଆମେ ନାରୀକି ସମ୍ମାନ କେମିତି ଦିଆହେବ? ଆମେ ଗଭର୍ଣ୍ଣମେଣ୍ଟକୁ ସେଇଟା ଶିଖାଇବୁ, ଆମେ ସମାଜକୁ ସେଇଟା ଶିଖାଇବୁ, ନାରୀ ପ୍ରତି କେଉଁଭଳିଆ ସମ୍ମାନ ଦେବା ଦରକାର ଏ ପୁରୁଷ ଜାତି। ଆମେ ଗୋଟେ ନାଇଁ 572 ଗ୍ରୁପକୁ ନେଇକି ଗୋଟେ ଇଏ ହେଇଛି। ଆମର ବରହମପୁରରେ କିଛି ନାହିଁ ବୋଲେ ପ୍ରାୟ 1100 ଗ୍ରୁପ ଅଛନ୍ତି। 1100 ଗ୍ରୁପ ଅଛି, ଆମେ ଆଗାମୀ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଏବେ ବି ଆମେ କଲେକ୍ଟର ମିଟିଂରୁ ଏଇଠିକି ଆସିଛୁ ଆଉ ଦରକାର ପଡ଼ିଲେ ଆମେ ଆଉ ଥରେ ମିଟିଂ କରିବୁ। ସମସ୍ତେ କରିକିରି ଆମେ ରାଜରାସ୍ତାରେ ସମସ୍ତେ ଓହ୍ଲାଇକି ବସିବୁ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ। ଧନ୍ୟବାଦ। ମୁଁ ଡକ୍ଟର ସୁପ୍ରା ହୀରା, ସମାଜସେବୀ, ଭୁବନେଶ୍ୱର ଆସିଛି। ଆମେ ଦୀର୍ଘ 4 ହେଲା ସୋସିଆଲ ମିଡ଼ିଆ ଏବଂ TV ପର୍ଦାରେ ଏ ଝିଅର କ୍ରୋଧ ମାନେ କୋହଭରା କାହାଣୀ ବା ଗୋଟେ ମାଆର, ଗୋଟେ ଝିଅର, ଗୋଟେ ନାରୀର, ଗୋଟେ ବୋହୂର ଆତ୍ମଚିତ୍କାର ଏବଂ ଆବେଦନ ନିବେଦନ ଦେଖି ଆମେ ଭୁବନେଶ୍ୱରରୁ କୋହ ସମ୍ଭାଳି ନପାରି ଆମେ ଆଜି ଗୁରୁବାର ଭଳି ଦିନରେ ମାଣବସା ଛାଡ଼ିକି ଆମେ ଘରୁ ବାହାରିକି ଆସିଛୁ ଗୋଟେ ମାଆ ଜିଅନ୍ତା ମାଆକୁ, ଜିଅନ୍ତା ଲକ୍ଷ୍ମୀକୁ ସାଥ ଦେବା ପାଇଁ। ତେଣୁ ଆମେ ଆସିକି ଦେଖିବା ଭିତରେ ଯେତିକି ଜାଣିଲୁ, ଯାହା ଯାହା ଘଟଣା ଆମେ ଦେଖୁଛୁ TV ପରଦାରେ, ସୋସିଆଲ ମିଡ଼ିଆରେ ଏକଦମ ସତ୍ୟ ଅଟେ। ଏବଂ ସେ ବସିଥିବା ଜାଗା ମଧ୍ୟ ଠିକ୍ ନାହିଁ, ଉପରେ ତା'ର ଖରା ଏବଂ କାକର ସବୁ ପଡ଼ୁଛି, ତା ଭିତରେ ସେ ବସିଛି। ଆମେ ଗୋଟେ ସଚେତନ ନାଗରିକ ହିସାବରେ ଯଦି ଆମେ ଦେଖୁଛେ ଶୀତ ଆମେ ଯେହେତୁ ସେମାନେ ଭାବୁଛନ୍ତି ତାଙ୍କର ସମ୍ମାନ ହାନି ହେଉଛି, ତେଣୁ ଆମେ ସେମାନଙ୍କୁ ଗୋଟେ ନିବେଦନ କରୁଛୁ, ସେ ପରିବାରକୁ ବିନମ୍ର ପ୍ରାର୍ଥନା କରୁଛୁ, ଆମେ ତାଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ତାଙ୍କ ସହିତ ଠିଆ ହେବୁ ଏବଂ ତାଙ୍କ ସହିତ ବସି ଉଭୟ ପକ୍ଷର ଗୋଟେ ଉଚିତ ଗୋଟେ ଆମିକେବଲ୍ ସେଟେଲମେଣ୍ଟ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବା ପାଇଁ ଆସୁଛୁ ଭୁବନେଶ୍ୱର। SDPO କହୁଛନ୍ତି ଯେ ଆମେ ତାଙ୍କ ନମ୍ବର ଜାଣିନାହୁଁ ଏବଂ ତାଙ୍କୁ ଆପଣଙ୍କ ଦ୍ୱାରା ଆପଣଙ୍କ ମାଧ୍ୟମରେ ତାଙ୍କୁ ଡକାନ୍ତୁ, ଆପଣମାନେ କଥା ହୁଅନ୍ତୁ। ଏଇଟା ତ ପ୍ରୋସେସ୍ ନୁହେଁ, ଗୋଟେ କେସ୍ ଚହଳ ସୃଷ୍ଟି କରିଲାଣି ଓଡ଼ିଶାରେ। ସେ ତାଙ୍କର ନମ୍ବର ଜାଣିନାହାନ୍ତି, ସେ ତାଙ୍କ ପାଖରେ ଯିବା ପାଇଁ କୌଣସି ପ୍ରୋସେସ୍ ଜାଣିନାହାନ୍ତି, ଅଥଚ କହୁଛନ୍ତି କୋର୍ଟରେ ସେଇଟା କାଲି ଭିତରେ ହେଇଯିବ, କୋର୍ଟକୁ ଅପେକ୍ଷା କରନ୍ତୁ। ଯଦି ବାତ୍ୟା ହୁଏ ଏ ଝିଅଟି ଯିବ କେଉଁଠି? ଯଦି ଆଜି ରାତିରେ କୌଣସି ପ୍ରକାର ଅଘଟନ ହୁଏ ସେ ଝିଅ ପାଇଁ ଦାୟୀ ହେବ କି? ତେଣୁ ଆମେ ମୁଁ ଦେଖୁଛି ପ୍ରଶାସନର ବହୁତ ବହୁତ ଦୂରଦୃଷ୍ଟି ବୋଧେ କମିଯାଉଛି କି କ'ଣ, ତା ପ୍ରତି ଅବହେଳା ହେଉଛି ତ ସ୍ପଷ୍ଟ ବାରି ହେଉଛି ଏଇ ଜାଗାରେ, ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ସେଇ ଯେଉଁ ନିବେଦିତା ସାହୁ ଝିଅଟି ଯେ ଖୋରସିଂନା କେଉଁ ଜାଗା, ତା'ର ଯେଉଁ ନିବେଦିତା ସାହୁ, ତାକୁ ଏଭଳି କେସ୍ରେ ସେ ଦାଇକି ତାଙ୍କ ଘରେ ଶ୍ୱଶୁର ଘରେ ରହିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତା ଶ୍ୱଶୁର ଘରେ ରହି ଲଢ଼େଇ କରୁଛନ୍ତି, ୟାକୁ କାହିଁ ଏମିତି କରାଯାଉଛି? ମେନ୍ଲି ଆମେ
जहाँ भी डोमेस्टिक वायलेंस हो किंबा जहाँ भी काउंसलिंग करी समाधान करी जोड़ा कम भांगा कम तो के आमर गठन होमर टोटल स्टाफ 16 जन अच्छा गोटे पुलिस ऑफिसर ना मानने नहांती जेटा कि रिटायर्ड एएसआई हवा कथा से पोस्टा ही वैकेंट अच्छी आम पूरा टोटल सिक्योरिटी गार्ड मिसाइक आम 16 जन अच्छे मैम के टीम 16 जन टीम तो मैंने टोटल किए बुझाबुझी कर सर सेंटर एडमिनिस्ट्रेटर भाव में मुझे कम कर इम्प्लीमेंटिंग एजेन्सी अच्छा आईएसआरटी कलेक्टर सर आम चेयरपर्सन अच्छे सब हाँ सर सब रिपोर्ट आम जाए डिस्ट्रिक्ट को सब मस रहा जहाँ भी केस मानने आसे सांगे सांगे रिपोर्ट करूँ ये भाया केस आसिया केस आस निर्देश मान डिस्ट्रिक्ट रू भी आसे आम से पालन करूँ तीन जगह सब जो देखी आज न्याय दाबी रे जो आम अच्छा डिंपल आज न्याय दाबी पंचम दिन हो जाए पंचम दिन जो बस न्याय दाबी ये मानते घर बाहर शशुर बस आज आम देखी कि किन्नर समाज तर सहायतार सहानुभूत हाथ डिंपल प्रति आज बढ़े तो आप कौन कह देखु सब जिते बड़े कथ उठू नारी बचाओ देश बचाओ नारी जागरण नारी सशस्त्रीकरण सब जगह जिते नारी उन्नति कथा कह जा आम तो कौटू जो दुर्गम अंचल अशिक्षित नारी कथा कहूनी जो शिक्षित नारी ये न्याय पाई बस निश्चय आम किन्नर समाज आज सही पार्लु आम दूर रही आम स्वागत करूँ तक सहित आम अच्छे कहूल मात्र से आम पाखक आज जन आरे जो ममिता मेहर सी मरी जायपाई आज पूरा देश जिते राज्य एकत्रित होती गोटे नारी बंची आयपाई सी ये ठिया है तो आउ किसी मगुनी ताकू घर भितर बोर अधिकार दि जाऊ गोटे स्वामी स्त्री अधिकार दि जाऊ से मगुच से आमपाई बहुत आम मन तरले आम ब्रह्मपुर गंजाम पूरा किन्नर संघ आम ये झील भौणी अच्छा आम सहित आम जड़ित रही अधिकार दाबी मिलला पर्यंत आम सहित रही जिते दिन पर्यंत मानते न्याय मिलनी जिते दिन पर्यंत शशुर आपणा नीति दिन पर्यंत किन्नर संघ रही आश्वासना दूसरे बिल्कुल आम आश्वासना दूचु आम कहूँ छोट पाटा जदि कह शैली कि भी भूल हो जा बहुत तार चिंताधारा से सबकि घर यही सिचुएसन जदि भी किसी भूल कर भूल त्रुटि किसी भी ना तो अधिकार से निर्भीक भाव सचेतना से रोचे आज तार कि आपणवाई आम भी पर अनुरोध कर नाम तो मो सी पीओ छत्रपुर कि इनचार्ज पीओ आज मत अर्डर कराई आज आ मैम आज जो ये आसते देखते पांच दिन है ये जो चली मैं न्याय दादी बस कौन सब रोज आज एक्चुअली आम आसवर कारण थी जेहेत पाँच दिन है चली तार किसी समाधान रास्ता आम खोजाप आसीलु आम डीआईआर फर्म जो अच्छी आम कोर्ट को जो दबु तर समाधान किसी जेहेतु से बाहर रही अधिकार से जमी पाईपर कोर्ट को आम एटा दाखल करने आज फर्म पूरण करके नहींचु आम चेषा करुचु जिते शीघ्र पार्ब आम कि गोटे समाधान रास्ता बाहर कर ना जो फॉर्म जो फिल अप करले को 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 आधार रे फिल अप करले एडा होची तार पर्सनल जहा जा से निजे फिल करी चंती आज बन जहा भी तांके माने पाई चंती तार से निजे ही पूर्ण करी चंती फॉर्म से हम तांके देइथुलु से निजे जहा भी तांकर हेची विगत दिन जाकर से तार डिटेल्स लिखी चंती सेटा हम कोर्ट पाखरे दाखल करू से हिसाब कोर्ट डिसीजन बको कोन से तांके पई माने प्रयोज्य से लिखी चंती कोन तांके पई दरकार भी से लिखी चंती मार परवर्ती पर्याय रे माने स्वामी घर किबा पुओ घर को किछि ऑर्डर आस पारे कि ऑर्डर आसीबो घर दबा पई किछि ऑर्डर आस हां जेतु से लिखी चंती रहिबा पई भी लिखी चंती तांकर सुरक्षा भी लिखी चंती आ तांकर भरण पोषण भी लिखी चंती सब किछि से लिखी चंती निजे सेति पई कोर्ट सेही हिसाब रे तांके निश्चय ऑर्डर दबो मु फास्ट गोटे किसी जिनस कहवाई चाहिए जयश्री महापात्र समाजसेवी को जी कि ओडिशा रिपोर्टर कहते जे मु किसी पैसा लालसार माँ सहित ये बसीचि आईटा पुणी न्याय योग्य योग्य नुह जयश्री महापात्र मैडम प्रथम आपको नमस्कार करी धन्यवाद देवी जो आप गोटे झील किभली भाव झील मैडम कौ भली भाव झील गोटे झील जदि ये गोटे झील चारिदिन है बस आपन को टे आखिक कांद टे आता लुह टे आता लाज लगुन कि आपण को समाजसेवी होती परा गोटे झील को कौन कौन ना पैसापी बस आपण झील सत हो
ମୁଁ ଭଗବାନଙ୍କୁ କହିବି ଯେ ଆଜି ମାଣବସା ଗୁରୁବାରରେ ମୋର ଉପବାସରେ ମୁଁ କହିବି ଯେ ଆପଣଙ୍କ ଝିଅସ୍ତ ହେଲେ ଠିକ୍ ଆପଣଙ୍କୁ ଏଇଭଳି ପେନ୍ ହେବ ଯେଉଁଭଳି ମୋତେ ଆଉ ମୋ ବାପା ମାଆଙ୍କୁ ଆଉ ମାଆଙ୍କୁ ପେନ୍ ହେଉଛି। କେଉଁଭଳି ବାପା ଆପଣ ଇଲିଗେସନ୍ ଲଗାଉଛନ୍ତି ମାଆଙ୍କ ମୋ ଉପରେ ଯେ ଆମେ ପଇସା ପାଇଁ ବସିଛୁ ନା ଆପଣ ବି କେତେ ପଇସା ନେଇଛନ୍ତି। ଦୟା କରନ୍ତୁ, ଯଦି ସାହାଯ୍ୟ କରିବେନି, ସାହାଯ୍ୟ ମୁଁ ଲୋଡ଼ୁନି, କାହାର ବି ସାହାଯ୍ୟ ଲୋଡ଼ୁନି ଏଠି। ଆଉ ଏଇଠିକି ଆସି ଯିଏ ମୋ ନାଁରେ ମିଛରେ ଧାରଣା ଦେଇକି ମୋ ନାଁରେ ମିଛରେ ମିଡ଼ିଆ ସାହାଯ୍ୟରେ କହିବା ପାଇଁ ଚେଷ୍ଟା କରିବ, ତା ନାଁରେ ମୋତେ ଇଲିଗେସନ୍ କରିବାରେ ଭଲସେ ଜଣା। ମୋ ସ୍ୱାମୀ ନାଁ ଧରି ମୁଁ ଏଠି ବସିଛି, ଶାଶୁଘର ଆଗରେ, ମୁଁ ତ ତୁମ ପୁଅର ଘର ଆଗରେ ବସିନି, ମୁଁ ମୋ ଶାଶୁଘର ଆଗରେ ବସିଛି। ମୋ ଶାଶୁଘର ଲୋକ ବି କହୁଛନ୍ତି, ମୋ ବୋହୂ, ମୋ ସ୍ୱାମୀ କହୁଛି, ମୋ ସ୍ତ୍ରୀ ଡିଭୋର୍ସ ଦେଇଛି, ତ ତୁମ ମୁଣ୍ଡ କାହିଁ ମତଉଛି? ମୁଁ କ'ଣ ଯିବିନି କହୁନି କି? ମୁଁ ଯିବି କି ଗଲିନି ବି, ସେଇଟା କୋର୍ଟ ବୁଝିବ, ମୋ ସ୍ୱାମୀ ବୁଝିବ, ମୁଁ ବୁଝି। ତୁମକୁ ପଚାରିଲେ ଆପଣ କ'ଣ କହିବେ? ଆପଣ ସେଇଟା କହିବେ, ସିଏ ବସିଥିଲେ ବସିବ, ପୋଲିସ ଉଠେଇକି ନେବ, ତୁମ ବାପା ଭାଇ ପୋଲିସ ଉଠେଇ ନଉ, ବୁଝିଲେ? ମୁଁ ଚାହୁଁଛି ଆପଣଙ୍କ ଦ୍ୱାରା ଆପଣଙ୍କ ସହିତ ବି ସେଇଆ ହଉ ଯେଉଁଟା ମୋ ଦ୍ୱାରା ମୋ ସହିତ ହେଇଛି, ବୁଝିଲେ? ଆମ ମୋ ବାପାକୁ ଯାହା ହେଲେ 525 ଅଛି ଆଜ୍ଞା, ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ, ହେଲା? ମୋ ବାପା ଭିକାରୀ ନୁହଁ, ମୁଁ ପଇସା ପାଇଁ ଆସିଛି, ପେଟ ଧରିକି ଏଠି ବୁଲିକି ଅପରେସନ୍ କରିକି ପଇସା ପାଇଁ ଏଠି ବସିବି? ମୁଁ ବି ଡକ୍ଟର ପଢ଼ିଛି ଆଜ୍ଞା, ବୁଝିଲେ? ଆପଣ ସମାଜସେବୀ ହେଲେ ମୁଁ ବି ଜଣେ ଡକ୍ଟର ଷ୍ଟୁଡେଣ୍ଟ, ମା ବି ଜଣେ ସମାଜସେବୀ, କେଉଁ ଅଧିକାରରେ ଆପଣ ଲାଞ୍ଛନ ଲାଗିଲେ ଆମ ଉପରେ ଆମକୁ ଉତ୍ତର ଦିଆଯାଉ? ଏ ଆଉ ଜନସାଧାରଣଙ୍କୁ କହିବି, ମ୍ୟାଡ଼ାମଙ୍କର ଯେଉଁ ଆମର ପ୍ରତିକ୍ରିୟା ରହିଛି, ଦୟାକରି ତାଙ୍କୁ ଟିକେ ଉଚିତ ଶିକ୍ଷା ମିଳିବା ଉଚିତ ଯେ ଗୋଟେ ଝିଅ ପଇସା ପାଇଁ କ'ଣ ଏଠି ବସିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।